ରୋଗୀର ଜୀବନ ସହ ଖେଳ ଫ୍ୟାମିଲି ପ୍ଲାନିଂ ଅସ୍ତ୍ରୋପଚାର ବେଳେ ଖାଦ୍ୟ ନଳୀ କାଟିଦେଲେ ଡାକ୍ତର ଗୁରୁତର ଅବସ୍ଥାରେ ମହିଳାଙ୍କୁ ଭୀମସାରରେ ଭର୍ତ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ପରିବାର ବହୁଚର୍ଚ୍ଚିତ ଅଞ୍ଚନା ଗଣଦୁଷ୍କର୍ମ ମାମଲା ବିପନ ଖରପଡ଼ା ଜେଲ୍ରୁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ସିବିଆଇ ଦୁଇଦିନିଆ ରିମାଣ୍ଡରେ ନେଇ ସତ ଓଗାଳିବାକୁ କରିବ ଚେଷ୍ଟା ଗତକାଲି ଟିଆଇ ପରେଡ୍ରେ ବିପନକୁ ଚିହ୍ନିଥିଲେ ଅଞ୍ଚନା ରାଉରକେଲାରେ ପୁଣି ଜିଏସ୍ଟି ଠକେଇ ମାମଲା ଛାତ୍ର ନାଁ ଠକେଇ ନୋଟ୍ ଫେକ୍ କମ୍ପାନୀ ଖୋଲି କରାଯାଇଛି ଜିଏସ୍ଟି ଚୋରି ରାଉରକେଲା ଏବଂ ବଲାଙ୍ଗୀରରେ ତଦନ୍ତ ଚାଲିଛି ରାଜ୍ୟରେ ଓବିସି ସର୍ଭେକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସମିଟ୍ କହିଲେ କିଛି ନୂଆ କଥା କରୁନାହାନ୍ତି ରାଜ୍ୟ ସରକାର ପଛୁଆ ବର୍ଗଙ୍କୁ ମିଳୁ ସାମ୍ବିଧାନିକ ଅଧିକାର କାହା ଦୟା ନୁହେଁ ଏହା ସୁନ୍ଦରଗଡ଼ ଇପ୍ ନଦୀ ପଠାର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ବନ୍ଧାପଲ୍ଲୀ ନିକଟରେ ବିକ୍ଷିପ୍ତ ଭାବେ ପଡ଼ିଥିଲା କଟା ଅଂଶ ହତ୍ୟା କରି ନଦୀ ପଠାରେ ଫିଙ୍ଗି ଦେଇଥିବା ଶବଦେହ ତଦନ୍ତ ଚଳାଇଛି ସଦର ପୁଲିସ୍ କୋଲକାତାରୁ ପଣବନ୍ଦୀ ଓଡ଼ିଆ ଯୁବକ ଉଦ୍ଧାର ସୁନ୍ଦରବନରୁ ଅପହରଣକାରୀଙ୍କୁ ଠାବ କଲା ଚୁମଣ ଓ ସୋରପୁର 8 ଲକ୍ଷ ଟଙ୍କା ପାଇଁ କିଡ଼ାପ ହୋଇଥିଲେ ବାଲେଶ୍ୱର ଏବଂ ବହୁଚର୍ଚ୍ଚିତ ପରିହତ୍ୟା ମାମଲା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲା ଅଭିଯୁକ୍ତ ଦାଖଲ ଚାର୍ଜସିଟ୍ ଏବଂ ଚାଇଲ୍ଡ କୋର୍ଟଙ୍କ କଗ୍ନିଜେନ୍ସ ଅର୍ଡରକୁ ଚ୍ୟାଲେଞ୍ଜ କରି ମାମଲା ଦାୟର